ଆପଣମାନେ ଜାଣନ୍ତି କି ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଦାନ୍ତରୁ ମଧ୍ୟ ମନୁଷ୍ୟର ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ ବିଷୟରେ ଜାଣି ହୁଏ। ଦାନ୍ତର ଆକାର, ଦାନ୍ତର ପ୍ରକାର ଏବଂ ଦାନ୍ତର ସଂଖ୍ୟା ତଥା ଯଦି ଦୁଇଟି ଦାନ୍ତ ଭିତରେ ଆପଣଙ୍କର ଗ୍ୟାପ୍ ଅଛି କିମ୍ବା ଯଦି ଦୁଇଟି ଦାନ୍ତ ଆପଣଙ୍କର ଲାଗିକି ଅଛି, ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଏମାନଙ୍କ ବିଷୟରେ। କିପରି ରହିବ ଏମାନଙ୍କର ଭବିଷ୍ୟତ, କିପରି ରହିବ ଏମାନଙ୍କର ଭାଗ୍ୟ, କିପରି ରହିବ ଏମାନଙ୍କର ସ୍ୱଭାବ ଏବଂ ଏମାନଙ୍କର ବ୍ୟକ୍ତିତ୍ୱ କିପରି। ନମସ୍କାର, ମୁଁ ମନୋଜ ଦାସ। ସ୍ୱାଗତ ଆପଣମାନଙ୍କୁ ଆଜିକାର ଏହି ଭିଡ଼ିଓରେ। ସାମୁଦ୍ରିକ ଶାସ୍ତ୍ର ମନୁଷ୍ୟର ଅଙ୍ଗଗୁଡ଼ିକରୁ ସେମାନଙ୍କର ଭାଗ୍ୟ, ଭବିଷ୍ୟତ ଏବଂ ବ୍ୟକ୍ତିତ୍ୱ ବିଷୟରେ ସୂଚନା ଦିଏ। ତେବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର ଦୁଇଟି ଦାନ୍ତ ମଝିରେ ଗ୍ୟାପ୍ ଅଛି କି ଯଦି ଦୁଇଟି ଦାନ୍ତ ଲାଗିକି ଅଛି ବା ଚଢ଼ିକି ଅଛି, ତେବେ ଆପଣଙ୍କ ଜୀବନରେ ଆଗକୁ କ'ଣ ଘଟିବ, ଭବିଷ୍ୟତ କ'ଣ, ଆପଣଙ୍କର ଲକ୍ଷଣ କିପରି, ଆପଣଙ୍କର ବ୍ୟକ୍ତିତ୍ୱ କିପରି। ସାମୁଦ୍ରିକ ଶାସ୍ତ୍ର ଏକ ଏପରି ଶାସ୍ତ୍ର, ଯିଏ ମନୁଷ୍ୟର ପ୍ରତ୍ୟେକ ଅଙ୍ଗରୁ ସେମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ସୂଚନା ଦେଇଥାଏ। ଏଇ ଯେପରି ମୁଖରୁ ମନୁଷ୍ୟର ବ୍ୟକ୍ତିତ୍ୱ ବିଷୟରେ ସୂଚନା ଦେଇଥାଏ, କପାଳରୁ ବ୍ୟକ୍ତିର ଲକ୍ଷଣ ବିଷୟରେ ସୂଚନା ଦେଇଥାଏ, ଦାନ୍ତରୁ ମନୁଷ୍ୟର ଲକ୍ଷଣ ବିଷୟରେ ସୂଚନା ଦେଇଥାଏ, ଏହିପରି ଅନେକ ପ୍ରକାରର ଅଙ୍ଗରୁ, କହିବାକୁ ଗଲେ ପ୍ରତ୍ୟେକ ଅଙ୍ଗରୁ ମନୁଷ୍ୟର ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ବିଷୟରେ ସାମୁଦ୍ରିକ ଶାସ୍ତ୍ର ସୂଚନା ଦିଏ। ତେବେ ଆସନ୍ତୁ ଜାଣିବା ଆଜିକାର ଭିଡ଼ିଓରେ ଦାନ୍ତରୁ ମନୁଷ୍ୟର ସ୍ୱଭାବ, ପ୍ରକୃତି ଏବଂ ଭବିଷ୍ୟତ। ସାମୁଦ୍ରିକ ଶାସ୍ତ୍ର କହେ, ଆପଣ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ, ଯଦି ଆପଣଙ୍କର ଦାନ୍ତ ମଝିରେ ଗ୍ୟାପ୍ ଅଛି, ତେବେ ଏହା ଏକ ସାଧାରଣ କଥା ନୁହେଁ। ଏଥିରୁ ଅନେକ ମହତ୍ତ୍ୱପୂର୍ଣ୍ଣ ସୂଚନା ମିଳିଥାଏ। ଯଦି ଆପଣଙ୍କର ଦାନ୍ତକୁ ଦାନ୍ତ ଲାଗିକି ଥିବ, ବେଶୀ ମୋଟା ହେଇନଥିବ, ବେଶୀ ପତଳା ହେଇନଥିବ, ଆପଣଙ୍କର ମାଢ଼ିଟି ସୁନ୍ଦର ହେଇଥିବ, ଦାନ୍ତ ଗୁଡ଼ିକ ଭିତରେ ଆପଣଙ୍କର ଗ୍ୟାପ୍ ନଥିବ, ଯଦି ଆପଣଙ୍କର ଦାନ୍ତ ଗୁଡ଼ିକ ସୁସ୍ଥ ହୋଇଥିବେ, ମୋଟାମୋଟି ଭାବେ କହିବାକୁ ଗଲେ ଯଦି ଆପଣଙ୍କ ପାଖରେ ସୁନ୍ଦର ଦାନ୍ତ ଅଛି, ତେବେ ଏହା ଉତ୍ତମ। ଏପରି ଦାନ୍ତ ଥିଲେ ଏହାର ଫଳସ୍ୱରୂପ ଆପଣଙ୍କୁ ଉତ୍ତମ ଜୀବନ, ଉତ୍ତମ ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି ସହିତ ଆପଣଙ୍କୁ ଉତ୍ତମ ଜୀବନ ମଧ୍ୟ ମିଳିଥାଏ। ଯଦି ଆପଣଙ୍କର ଦାନ୍ତ ଧାଡ଼ିରେ ନଥିବ, ଆଗକୁ ନହେଲେ ପଛକୁ ଥିବ, ତେହେଡ଼ିଆ ହେଇଥିବ, ତେବେ ଆପଣଙ୍କର ପ୍ରତ୍ୟେକ ଉନ୍ନତିରେ ବାଧା ଆସିଥାଏ। ଏହାର ଫଳସ୍ୱରୂପ ଆପଣଙ୍କୁ ମାନସିକ ପୀଡ଼ା ବଢ଼ିଥାଏ। ଆପଣ ଅଧିକ ରାଗି ହୋଇଥାନ୍ତି। ଚିଡ଼ଚିଡ଼ାପଣ ଆପଣମାନଙ୍କ ଠାରେ ଦେଖିବାକୁ ମିଳେ। ଆପଣମାନଙ୍କୁ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କର ଦାନ୍ତ ମୋତି ଭଳି ଚକମକ କରୁଥିବ, ଉତ୍ତମ ଶ୍ରେଣୀର ଦାନ୍ତ ହୋଇଥିବ, ତେବେ ଏହା ମଧ୍ୟ ଆପଣଙ୍କୁ ସୁଖପୂର୍ଣ୍ଣ ଜୀବନ ଆଣିଦେଇଥାଏ। ଏପରି ବ୍ୟକ୍ତିମାନେ ଦୀର୍ଘାୟୁ। ଏପରି ବ୍ୟକ୍ତିମାନଙ୍କୁ ସୌଭାଗ୍ୟର ପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ଦାନ୍ତ ଅଧିକ ପତଳା ହୋଇଥିବ, ତେବେ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏପରି ଦାନ୍ତ ଥିଲେ ଏହା ଅଶୁଭ। ଏପରି ବ୍ୟକ୍ତିମାନେ ନିର୍ମମ ଏବଂ କୁଟିଳ ହୋଇଥାନ୍ତି। ଏପରି ବ୍ୟକ୍ତିମାନଙ୍କ ଠାରୁ ସଦା ସର୍ବଦା ଦୂରେଇ ରହିବା ଉଚିତ। ଦାନ୍ତର ସଂଖ୍ୟାରୁ ମଧ୍ୟ ବ୍ୟକ୍ତିର ଭବିଷ୍ୟତ ଏବଂ ସ୍ୱଭାବ ବିଷୟରେ ଜାଣିହେବ। ତେବେ ଆସନ୍ତୁ ଜାଣିବା, ଯଦି କୌଣସି ସ୍ତ୍ରୀ କିମ୍ବା ପୁରୁଷଙ୍କର 31 କିମ୍ବା 32ଟି ଦାନ୍ତ ଥାଏ, ତେବେ ଏମାନେ ଧନବାନ। ଏମାନେ ସମାଜରେ ମାନ ପ୍ରତିଷ୍ଠା ଲାଭ କରିଥାନ୍ତି। ଆଉ ଯଦି କୌଣସି ବ୍ୟକ୍ତିର 30ଟି ଦାନ୍ତ ଥାଏ, ତେବେ ଏମାନଙ୍କୁ ଜୀବନରେ ସୁଖ ଏବଂ ଦୁଃଖର ମିଶ୍ରିତ ଫଳ ମିଳିଥାଏ। ଆଉ ଯଦି କୌଣସି ବ୍ୟକ୍ତିର 29ଟି ଦାନ୍ତ ଥାଏ, ତେବେ ଏହିପରି ବ୍ୟକ୍ତିକୁ ମାନସିକ କଷ୍ଟ, ଶାରୀରିକ ରୂପରେ କଷ୍ଟ ମିଳିଥାଏ ଏବଂ ରୋଜଗାର କରିବା ପାଇଁ ନିଜ ପରିବାର ଠାରୁ ଦୂରରେ ମଧ୍ୟ ରହିବାକୁ ପଡ଼ିଥାଏ। ଆଉ ଯାହାର 28ଟି ଦାନ୍ତ ହୋଇଥିବ, ସେହିପରି ବ୍ୟକ୍ତିର ଉନ୍ନତି ଧୀରେ ଧୀରେ ହୋଇଥାଏ। ଏହିପରି ବ୍ୟକ୍ତିକୁ ନିଜର ମନୋବାଞ୍ଛିତ ଫଳ ଲାଭ ହୋଇଥାଏ, କିନ୍ତୁ ବହୁତ ଡେରିରେ। ଏବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର ଦାନ୍ତ ମଝିରେ ଗ୍ୟାପ୍ ଥାଏ, ସେହିପରି ବ୍ୟକ୍ତିମାନଙ୍କ ବିଷୟରେ। ତେବେ ଆପଣମାନେ ସ୍ତ୍ରୀ ହୁଅନ୍ତୁ ବା ପୁରୁଷ, ଯଦି ଆପଣମାନଙ୍କ ଦାନ୍ତ ମଝିରେ ଗ୍ୟାପ୍ ଅଛି, ତେବେ ଆପଣ ଧନବାନ, ଆପଣ ସୁଖୀ, ଆପଣ ସାଧାରଣତଃ ବୁଦ୍ଧିମାନ। ବୁଦ୍ଧି ବଳରେ ଆପଣମାନେ ସବୁବେଳେ କର୍ମକ୍ଷେତ୍ରରେ ଜିତିଥାନ୍ତି। ଆପଣମାନେ ଭାଗ୍ୟବାନ ତଥା ପ୍ରତିଭାଶାଳୀ। ଏହିପରି ବ୍ୟକ୍ତିମାନେ ଜୀବନରେ ସଫଳତା ନିଶ୍ଚିନ୍ତ ଭାବରେ ପ୍ରାପ୍ତ କରନ୍ତି। ଏହିପରି ବ୍ୟକ୍ତିମାନଙ୍କର ସ୍ୱଭାବ ଅତି ସହଜ ଏବଂ ସରଳ। ସମସ୍ତଙ୍କ ସହିତ ଖୁବ୍ ଶୀଘ୍ର ଏମାନେ ବନ୍ଧୁତା ସ୍ଥାପନ କରିନିଅନ୍ତି। ଏମାନେ ପରୋପକାରୀ, ଅନ୍ୟକୁ ସାହାଯ୍ୟ କରିବାକୁ ସଦା ସର୍ବଦା ତତ୍ପର। ଏମାନଙ୍କର ବାଣୀ ମଧୁର। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହିପରି ବ୍ୟକ୍ତିମାନେ ଦୃଢ଼ ନିଶ୍ଚୟ। ଯାହା ବି ମନରେ ସଂକଳ୍ପ କରନ୍ତି, ଯେକୌଣସି କାର୍ଯ୍ୟ କରିବାକୁ ମନରେ ସ୍ଥିର କରନ୍ତି, ତାହାକୁ କରନ୍ତି ଏବଂ ସଠିକ୍ ଢଙ୍ଗରେ କରନ୍ତି ଏବଂ ସେଥିରୁ ଏମାନେ ଲାଭବାନ ମଧ୍ୟ ହୁଅନ୍ତି। ଏମାନେ ପରିଶ୍ରମୀ, ତେଣୁ ନିଜର ପରିଶ୍ରମ ବଳରେ ଏମାନେ ସଫଳତାର ପାହାଚ ସବୁବେଳେ ଚଢ଼ି ଚଢ଼ି ଚାଲନ୍ତି। ଏମାନେ ମିଷ୍ଟଭାଷୀ। ଏମାନେ ଅନ୍ୟକୁ ଆପଣେଇବାର ତରିକା ଏମାନଙ୍କ ପାଖରେ ଅଛି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କୌଣସି ମହିଳାର ଦାନ୍ତ ମଝିରେ ଗ୍ୟାପ୍ ଥାଏ, ତେବେ ଏପରି ମହିଳା ବିଶ୍ୱାସୀ ଏବଂ ଦୟାଳୁ। ଏମାନେ ନିଜର ପାର୍ଟନର ସହିତ ଅତି ବିଶ୍ୱାସରେ ଜୀବନଯାପନ କରନ୍ତି। ଏହିପରି ସ୍ତ୍ରୀମାନେ କେବେ ବି ବିଶ୍ୱାସଘାତକତା କରନ୍ତି ନାହିଁ। ଏମାନେ ଅଧିକ ଭାବୁକ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହିପରି ମହିଳାମାନଙ୍କୁ ବିବାହ କଲେ ସୁଖପୂର୍ଣ୍ଣ ଜୀବନ ଲାଭ ହୋଇଥାଏ। ଏହିପରି ବ୍ୟକ୍ତିମାନେ ଅଧିକ ଲୋଭୀ ହୋଇନଥାନ୍ତି। ଏହିପରି ବ୍ୟକ୍ତିମାନେ ପର ଦ୍ରବ୍ୟ ଦେଖି ଆକର୍ଷିତ ହେବା, ପର ଧନ ଦେଖି ଆକର୍ଷିତ ହେବା, ପର ଧନକୁ ହରଣ କରିବା, ଏସବୁ ଏମାନଙ୍କ ଭିତରେ ଚିନ୍ତା ନଥାଏ। ନିଜର ରୋଜଗାରରେ ଯେତିକି ସମ୍ପତ୍ତି ଏମାନେ ପାଆନ୍ତି, ସେତିକିରେ ଏମାନେ ଖୁସିରେ ରୁହନ୍ତି। ଲୋଭରେ ପଡ଼ି ଅଧିକ ରୋଜଗାର କରିବା ପାଇଁ ଏମାନେ କେବେ ବି ଚେଷ୍ଟା କରନ୍ତି ନାହିଁ। ସବୁବେଳେ ନିଜର ମାନ ପ୍ରତିଷ୍ଠା ଉପରେ ଏମାନେ ଧ୍ୟାନ ଦିଅନ୍ତି। ଶେଷରେ ଆପଣମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ଭିଡ଼ିଓ ମାଧ୍ୟମରେ ମୁଁ ଯାହା ବି କିଛି କହିଛି, ତାହା ହେଉଛି ସାମୁଦ୍ରିକ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆପଣମାନେ ଚାହିଁଲେ ଦେଖିପାରିବେ, କୌଣସି ଅସୁବିଧା ନାହିଁ। ତେବେ ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।